ହ୍ୟାଲୋ ହାଏ ସମସ୍ତଙ୍କୁ ନମସ୍କାର। ତ ଆପଣମାନଙ୍କ ପଟେ ଯେଉଁ ଓ ଟି ଟି ଆମର ଆପ୍ଲାଏ ହେଇଥିଲା ତାର ଆଡ଼ମିଟ୍ କାର୍ଡ଼ଟି ଆସିଯାଇଛି। ଆଜି ରିଲିଜ୍ ହେଇଛି ଆଡ଼ମିଟ୍ କାର୍ଡ଼। ତ ଆପଣମାନେ କିଏ କିଏ ଆଡ଼ମିଟ୍ କାର୍ଡ଼ ସବୁ ଡାଉନଲୋଡ଼୍ କରିସାରିଲେଣି ବା କିଏ କିଏ କରିନାହାନ୍ତି, ଆପଣମାନେ ଆପଣଙ୍କୁ ଗୁଗୁଲ୍ ସର୍ଚ୍ଚ ବାର୍ରେ ଲେଖିଦିଅନ୍ତୁ ଆଡ଼ମିଟ୍ କାର୍ଡ଼ଟି କେମିତି ଡାଉନଲୋଡ଼୍ କରିବେ ଦେଖନ୍ତୁ ସମସ୍ତେ। bscodisha.ac.in ମାରିଦିଅନ୍ତୁ, ପଳେଇ ଆସିବ ଦେଖନ୍ତୁ। ତଳ ଲିଙ୍କରେ ଟଚ୍ କରିବେ, ଆପଣ ଆସିଯିବ ଦେଖନ୍ତୁ BSc ଓଡ଼ିଶା। ଆପଣଙ୍କର ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ଓଡ଼ିଶାର ହୋମ୍ ପେଜ୍ଟି ଶୋ କଲା। ଆପଣମାନେ କ'ଣ କରିବେ ନା ୟାକୁ ଟିକେ ସ୍କ୍ରୋଲ୍ କରିବେ, ତଳକୁ ଆସିବେ, ଦେଖନ୍ତୁ ଲେଟେଷ୍ଟ ଆପଡ଼େଟ୍ସ ଏଠି ଶୋ କରୁଛି। ଆଜିକାର ଦେଖନ୍ତୁ ଡେଟ୍ରେ ଶୋ କରୁଛି 10/12/2025, ମାନେ ଆଜି ଡେଟ୍ରେ ଆପଣଙ୍କର ଯେଉଁ ଆଡ଼ମିଟ୍ କାର୍ଡ଼ଟି ଆସନ୍ତା 17 ଡିସେମ୍ବରରେ ଏକ୍ଜାମ୍ ହେବାର ଅଛି OTT। ତ ତା'ର ଆଡ଼ମିଟ୍ କାର୍ଡ଼ଟି ଆଜି ରିଲିଜ୍ ହେଇଛି। ତାକୁ ଆପଣମାନେ ନିଜେ ନିଜେ ଡାଉନଲୋଡ଼୍ କେମିତି କରିପାରିବେ ଦେଖନ୍ତୁ। କେଉଁଠି କାହାର ସେଣ୍ଟର ପଡ଼ିଛି ଅତି ଶୀଘ୍ର ଚେକ୍ କରିନିଅନ୍ତୁ। ଦେଖନ୍ତୁ ଯେଉଁ ଦେଇଛି ଡାଉନଲୋଡ଼୍ ଆଡ଼ମିଟ୍ କାର୍ଡ଼ ଫର୍ ଓଡ଼ିଶା ଟିଚର୍ ଏଲିଜିବିଲିଟି ଟେଷ୍ଟ OTT 2025, ତା ଉପରେ ଆପଣ ଟଚ୍ କରନ୍ତୁ। ଟଚ୍ କଲା ପରେ ଦେଖନ୍ତୁ ଏଠି ଆସିଲା ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ଓଡ଼ିଶା ଟିଚର୍ ଏଲିଜିବିଲିଟି ଟେଷ୍ଟ OTT 2025। ଦେଖନ୍ତୁ ଲଗ୍ଇନ୍ ଟୁ ୟର୍ ଆକାଉଣ୍ଟ ଗୋଟେ ଦେଇଛି। ଆପଣଙ୍କର ଯେଉଁ ଆପ୍ଲାଏ କରିଥିଲେ ପ୍ରିଣ୍ଟ ଆଉଟ୍ଟି ଥିବ, ଏଣ୍ଟର ରେଜିଷ୍ଟ୍ରେସନ୍ ନମ୍ବର ଦେଇକିରି ଆପଣମାନେ ଆଡ଼ମିଟ୍ କାର୍ଡ଼ଟି କାଢ଼ିପାରିବେ। ଓର ପେପର୍ ୱାନ୍ ମରା ହେଇଛି ଆପଣଙ୍କର ମୋବାଇଲ୍ ନମ୍ବର ଯେଉଁଟା ଆପଣ ରେଜିଷ୍ଟର କରିଛନ୍ତି, ଯେଉଁ ଆପଣଙ୍କ ମୋବାଇଲ୍ ନମ୍ବରଟି, ସେ ମୋବାଇଲ୍ ନମ୍ବରଟା ଦେଇକି ମଧ୍ୟ ଲଗ୍ଇନ୍ କଲେ ଆପଣଙ୍କ ଆଡ଼ମିଟ୍ କାର୍ଡ଼ଟି ଶୋ କରିବ। ଏଠି ପେପର୍ ୱାନ୍ ଦେଇଛି। ଯିଏ ପେପର୍ ଟୁ ଅନଲି ପକାଇଥିବ ସେଇଠି ଚୁଜ୍ କରିବ ପେପର୍ ଟୁ, ସେ ମୋବାଇଲ୍ ନମ୍ବର ଦେବେ ଲଗ୍ଇନ୍ କରିବେ। ଯଦି ଜଣେ ଦୁଇଟା ଯାକ ପେପର୍ କରିଛି, ପେପର୍ ୱାନ୍ ପେପର୍ ଟୁ, ତ ପେପର୍ ବୋଥରେ ମାରିବେ ଆପଣମାନେ। ଦେଖନ୍ତୁ ବୋଥ୍ ପେପର୍ ମାରିବେ, ମୋବାଇଲ୍ ନମ୍ବରଟି ଦେଲେ ଆଡ଼ମିଟ୍ କାର୍ଡ଼ଟି ଶୋ କରିବ। ଆଉ ଓର ଯଦି ଆପଣଙ୍କର ଆଉ ଗୋଟେ ଅଲ୍ଟରନେଟ୍ ଉପାୟ ଅଛି, କେଉଁଥିରେ ନା କ୍ୟାଣ୍ଡିଡେଟ୍ ନେମ୍ ଆଉ ଏଣ୍ଟର ଫାଦର୍ ନେମ୍ ମାରିକି ମଧ୍ୟ ଆପଣମାନେ ଆପଣଙ୍କର ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିପାରିବେ। ତ ଯିଏ କରିନାହାନ୍ତି ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍, ଅତି ଶୀଘ୍ର ଆପଣମାନେ ନିଜର ଆଡ଼ମିଟ୍ କାର୍ଡ଼ଟି ଡାଉନଲୋଡ଼୍ କରିକି ଦେଖନ୍ତୁ କେଉଁଠି କାହାର ସେଣ୍ଟର ପଡ଼ିଛି। ଆଉ ଯିଏ ଜାଣିନାହାନ୍ତି ଯେ ଆଡ଼ମିଟ୍ କାର୍ଡ଼ଟି ଆଜି ରିଲିଜ୍ ହେଇଛି, ଏ ଭିଡ଼ିଓଟିକୁ ସେୟାର କରିଦିଅନ୍ତୁ। ତାଙ୍କୁ ମଧ୍ୟ ହେଲ୍ପଫୁଲ୍ ହେବ, ସେମାନେ ଏଇ ମେସେଜ୍ଟି ପାଇପାରିବେ, ତାଙ୍କର ଆଡ଼ମିଟ୍ କାର୍ଡ଼ଟି ଡାଉନଲୋଡ଼୍ କରିବେ ଅତି ଶୀଘ୍ର। ତ ଥ୍ୟାଙ୍କ ୟୁ ମୋ ଭିଡ଼ିଓ ଦେଖିଥିବାରୁ ସମସ୍ତଙ୍କୁ ଧନ୍ୟବାଦ।